ତ ଭାଗ୍ୟର ଗୋଟାଏ ମାର୍ଗ ଅଛି। କୁକୁର ଜନ୍ମ ତ ଯିଏ ପାରିବ ସିଏ ପିଟିବ। ଆଉ ବିଦ୍ୟାବାଣୀ ତ ବାପା ତୁ ଜାଣିଲୁ ଖାଲି ପିଠା ଖାଇଲା କଥା ଦେଖି ବେ ବୋପା ବାଟ କିଏ ଖାଇକି ସିଏ ଜାଣି ବେ କେତେକୁ ପାଡେକି ଭାଙ୍ଗିକି ପୁରା ପୁରା ଡ୍ୟାମେଜ କରି ଫୋପାଡ଼ି ଦେଇଛୁ କେତେକୁ ଠକେଇକି ପୁରା ଷ୍ଟିଚ୍ କରିଦେଇଛୁ ବେ କେତେକୁ ଜୀବନରୁ ମାରି ପକାଇ ପକେଇଲି। ହଁ ଏଇ ନଗଦ ତିନି ଜଣ କଥା ଜୀବନ ନେଇଛୁ। ଶୁଣ ଯାହାହେଲେ ତୁ ମୋ ବାପା ମୋ ବାପା ତୁ ମରିଗଲେ ମନ ଥିଲି ବାପା କିଛି ବୁଝିପାରୁନି କଣ ହଉଛି ଯେ ବଡ ଭାଇ ତାକୁ ଜାଣି ଶୁଣି ଉଠାଅ କାର୍ଯ୍ୟ କଲା ସେ ପୁଅକୁ କିଏ ପଠେଇଥିଲା ଡ୍ରାଇଭର ସାଇଡରେ ବସି ସବୁ ଠାରିକି ଦେଖୁଛୁ କଥା ଯାଇ ଥାନା ପୋଲିସ ଟିକେ ଖୋଜୁଛି ଲଜ୍ଜା କିଛି ଲଜ୍ଜା ଏ ଶିଶୁପାଳ କଣ ନଡ଼ିଆ ଖିଲି କାଠି ଧରିକି ଆଇଛ ଶିଶୁପାଳ ଶିଶୁପାଳ ମୁଁ ଅନିତାକୁ ବାହା ହେଇ ମୋ ସାଙ୍ଗରେ ନେଇଛି। ଏତେ ପରେ ବି ଅନିତା ନିଶା ତ ମନରୁ ଯାଇନି ଲଜ୍ଜା ଘୋର ଲଜ୍ଜା। କଣ କରୁଛୁ କଣ ତୋର ଉଦ୍ଦେଶ୍ୟ ତୁ କଣ ଚାହୁଁଛୁ ମୋ ଝିଅଟା ବନ୍ଦ ହେଇଯାଉ ମଙ୍ଗଳା ପିଣ୍ଡିର ଉପାଧିର ଅବିଶ୍ୱାସୀ ମୋ ଝିଅ ଆତ୍ମହତ୍ୟା କରୁ ଆତ୍ମହତ୍ୟା କରୁ ମରୁ ସେ କିନ୍ତୁ ନାଜୁକ ସେ ବାଳ ହଉ ସାମ୍ୟବାଦ ତମ ଝିଅର ସାମ୍ୟବାଦ ପଛ କଥା ତମ ଝିଅର ଚାକର ହବା ଯୋଗ୍ୟତା ନାହିଁ। ପ୍ଲିଜ ହଉଛି ମୋ ରାଗ ହଉଛି ଶକ୍ତି ଆମ କିଛି ଅପମାନ ନୁହେଁ ତାର ଥାଏ ମୁକ୍ତି ଆଜି ମୋ ହାତରୁ ତୋର ମୁକ୍ତି ନାହିଁ ଆଜି ମୋ ହାତରୁ ତୋତେ କେହି ବି ବଞ୍ଚାଇ ପାରିବି ମାରି ଦେବି ତତେ ଅନିତାକୁ ବାହା ମୁଁ ଜାଗା ଜମି ପଡ଼ା ମାରି ଦେବି তোর ভাই সুখে ঢুকাই দিব আর সে চাই গেলে ও ঝুঁক মারাবো কে লজ্জা লজ্জা পাপিরে সে মায়ের মায়ের পুଅ ସେ ଦେବୀ ହେଲେ ମୁଁ ଭକ୍ତ ସେ ସୀତା ହେଲେ ମୋ ହନୁମାନ ତାଙ୍କ ସହିତ ମୋ ନାଁ ଧରି ଲଜ୍ଜା ଘୋର ମୁଁ କେହି ବୁଝି ସାରିଲିଣି ତୋଠୁ ବୁଝିବା ପର୍ଯ୍ୟନ୍ତ ମୋ ଝିଅର ବାହାଘର ଶକ୍ତି ସହିତ କେବେ ହେଇପାରିବନି। ତମ ଝିଅର ବାହାଘର ଶକ୍ତି ସହିତ ନିଶ୍ଚୟ ହବ ବାବା କେହି ବି ବାଧା ଦେଇପାରିବେନି। ଦିଦି ତମେ ରାଜି ହେଲ ତମେ ରାଜି ହେଲ କେମିତି ରାଜି ହେବି ମୋ ବାବାଙ୍କ ଇଚ୍ଛା ତ ମୋ ଇଚ୍ଛା ମୋ ବାବାଙ୍କ ନିଷ୍ପତ୍ତି ତ ମୋ ନିଷ୍ପତ୍ତି ତାର ବିଲକୁଲ କାହିଁକି ଚାଲ